ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏବଂ ନିଟ୍ ପେପର ଲିକ୍ର ବିରୋଧରେ ପରୀକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଦିଲ୍ଲୀରେ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏକ ର୍ୟାଲି କଲେ। ଆପଣମାନେ ସବୁ ଦେଖିଥିବେ। ଏହା ଶାନ୍ତିପୂର୍ଣ୍ଣ ଥିଲା। ପିଲାମାନେ ନିଜର ଗୋଟେ ନ୍ୟାଯ୍ୟ ଦାବି ପାଇଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଉଥିଲେ, କିନ୍ତୁ ଯେଉଁପରି ଭାବରେ ବର୍ବରତାର ସହିତ ପୋଲିସ ପିଲାମାନଙ୍କ ଉପରେ ଲାଠି ଚାଳନା କଲା, ଯେଉଁପରି ଭାବରେ ଆମେ ଦେଖିଛେ ଅନେକ ଭିଡ଼ିଓରେ ପିଲାମାନେ ଶାନ୍ତିର ସହିତ ଛିଡ଼ା ହେଇଛନ୍ତି, ବିନା ପ୍ରୋଭୋକେସନରେ ପୋଲିସ ତାଙ୍କ ଉପରେ ମାଡ଼ କରିଛି। ଆଉ ତା ପୂର୍ବରୁ ଆମେ ଦେଖିଲେ ଯେ ପୋଲିସ ସାଧା ପୋଷାକରେ ବିନା ନେମ୍ ପ୍ଲେଟ୍ରେ ଯେଉଁ ବାଡ଼ି ଧରିଛି, ସେଥିରେ କଣ୍ଟା ଲଗାଯାଇଛି। ଯେମିତି ବହୁତ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଆପଣ ଦେଖିବେ ସେ କଣ୍ଟା ସବୁ ପଶିଛି। ଏ ପ୍ରକାର ପୋଲିସିଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ହୁଏନି। ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର, ମୋଦି ସରକାର, ସେ ଭାବି ନେଇଛି ଯେ ଗୋଟେ ଆତଙ୍କବାଦ ଦ୍ୱାରା, ଆତଙ୍କ ମାଧ୍ୟମରେ ପୋଲିସର ବଳ ପ୍ରୟୋଗ କରି ନିରୀହ ପିଲାଙ୍କ ଉପରେ ଆକ୍ରମଣ କରି ତାଙ୍କ ଭିତରେ ଭୟ ତିଆରି କରିବ ଆଉ ତାଙ୍କ ଗଣତାନ୍ତ୍ରିକ ଅଧିକାର ପାଇଁ ଯେଉଁ ଦାବି ତାର ସ୍ୱରକୁ ଚାପିଦେବ। ଆକୁ ଆମ୍ ଆଦମୀ ପାର୍ଟି ଜାତୀୟ ସ୍ତରରେ ନିନ୍ଦା କରିଛି। ଆମେ ଓଡ଼ିଶାରେ ବି କାଲି ଅସଂଖ୍ୟ ଲୋକ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅତି ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ, ସଚେତନ ନାଗରିକମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରିଥିଲେ। କିନ୍ତୁ ଯେଉଁପରି ଭାବେ ପୋଲିସ ଆକ୍ରମଣ ହେଲା ଆଉ ପୋଲିସ ଯେଉଁ ପ୍ରକାର ଡିଜାଇନ କରିକି ଆକ୍ରମଣ କଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏ ପ୍ରକାର ଆକ୍ରମଣ ବର୍ବର ଆକ୍ରମଣ। ଭାରତୀୟ ଜନତା ପାର୍ଟି ପୁଣି ଥରେ ଆମକୁ ସେ ଜାଲିଆନାବାଗ ହତ୍ୟାକାଣ୍ଡ ମନେ ପକାଇ ଦେଇଛି, ଯେଉଁଠି ବ୍ରିଟିଶ ପୋଲିସ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା। ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ଅପାରଗ ମନ୍ତ୍ରୀ, ଯିଏ 5 ଥର, 5 ବର୍ଷରେ ଚାରିଥର ନିଟ୍ ପେପର ଲିକ୍ କରେଇଛି, ଯାହା ଟାଇମ୍ରେ ରିନିଟ୍ରେ ବି ବିଭ୍ରାଟ ଦେଖାଦେଇଛି, ଯେଉଁ ବ୍ୟକ୍ତି ଶିକ୍ଷାମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ, ତାକୁ ବଞ୍ଚେଇବା ପାଇଁ, ତାର ପଦବୀକୁ ରଖିବା ପାଇଁ ଜଣା ନାହିଁ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏତେ ତତ୍ପର। ଶୁଣାଯାଉଛି ସେ ଭାରତୀୟ ଜନତା ପାର୍ଟିର ଚାନ୍ଦା ଆଦାୟକାରୀ ବ୍ୟକ୍ତି। ତାଙ୍କ ଯୋଗୁଁ ଦେଶରେ 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଇଏ ଗୋଟେ ମର୍ଡରର। ଏ ପ୍ରକାର ଗୋଟେ ହତ୍ୟାକାରୀ ଶିକ୍ଷାମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବା ପାଇଁ ମୋଦି ସରକାର ଯେଉଁ ନାରକୀୟ କାଣ୍ଡ ଗତକାଲି କଲା, ଇଏ ସ୍ପଷ୍ଟ କରୁଛି ପୁରା ସରକାର, ପୁରା ଭାରତୀୟ ଜନତା ପାର୍ଟି, ପୁରା ମୋଦିତନ୍ତ୍ର ଛାତ୍ରଛାତ୍ରୀଙ୍କ ବିରୋଧୀ, ଶିକ୍ଷା ବିରୋଧୀ, ଅମାନବୀୟ ଆଉ ପୋଲିସର ଗୁଣ୍ଡାରାଜ ପଛରେ ସକ୍ରିୟ ଭାବରେ ସଂଶ୍ଳିଷ୍ଟ।